ଭାଇ, ଏତେ ମନ ଦୁଃଖରେ କିସ ପାଇଁ ବସିଛ? ସେମିତି କିଛି ହେଇନି ଭାଇ, କାଲି ହାଟ ଥିଲା ତ, ବିଲାତି ନେଇ ଯାଇଥିଲି, ହେଲେ କିଛି ବିକ୍ରି ହେଲାନି। ଆରେ ଭାଇ, କ'ଣ ହେଲା କିରେ? କ'ଣ ପାଇଁ ବିକ୍ରି ହେଲାନି? କ'ଣ କରିବ ଭାଇ, ଆଜିକାଲି ତ ସମସ୍ତଙ୍କର ଭଲ ଜିନିଷ ଉପରେ ନଜର, ସମସ୍ତେ ଭଲ ଭଲ ଜିନିଷ ଖୋଜୁଛନ୍ତି, ଆଉ ମୋ ବିଲାତି ଗୁଡ଼ା ତ ଫଟା କଣା ଖୋଜା, ସବୁ କଳା ଦାଗ ପଡ଼ିଯାଇଛି, ଏଗୁଡ଼ା ବା ନେବ କିଏ? କ'ଣ କରିବି ମୁଁ, କିଛି ଉପାୟ ପାଉନି, ତେଣୁ ମନ ଦୁଃଖରେ ବସିଛି ଭାଇ। ତମେ ତ ଭାଇ କାଲି ବିଲାତି ନେଇକି ଯାଇଥିଲ, କ'ଣ ସବୁ ତମ ବିଲାତି ବିକ୍ରି ହୋଇଗଲା? ହଁ, ଗତକାଲି ମୋର ସବୁ ବିକ୍ରି ହେଇଗଲା, ଆଉ ଭଲ ଦୁଇ ପଇସା ପାଇଲି ମଧ୍ୟ। ଭାଇ, ତମ ବିଲାତି କ'ଣ ସବୁ ବିକ୍ରି ହେଇଯାଉଛି ଓ ଭଲ ଫଳ ମଧ୍ୟ ହେଉଛି? ମୋ ବିଲାତି ଗୁଡ଼ା କ'ଣ ଏମିତି ହଉନି, ଫାଟିକି ପଚିଯାଉଛି, ଆମକୁ ଟିକେ ବୁଝାଇ ଦିଅନ୍ତନି। ହଉ ଜିତେନ୍ଦ୍ର ଭାଇ, ଚାଲ ମୋ ବିଲକୁ ଯିବା, ମୁଁ କେମିତି ଚାଷ କରୁଛି ତତେ ଭଲ ଭାବରେ ବୁଝାଇ ଦେବି ଏବଂ ଦେଖାଇ ଦେବି। ହଉ ଚାଲ ଦେଖିବା ତୋ ବିଲରେ କେମିତି ଚାଷ କରିଛୁ। ହଉ ତମେ ବିଲ ଆଡୁ ଆସ, ମୁଁ ରୋଷେଇ ସାରୁଛି। ଏଇଟା କ'ଣ ତୋ ବିଲ? ଆରେ ବଢ଼ିଆ ଫଳ ତ ଫଳିଛି। ହଁ ରେ ଭାଇ, ଏଇଟା ମୋର ବିଲ, ଏଠି ମୁଁ 2.5 ଏକର ବିଲାତି ଚାଷ କରିଛି, ଆଉ ଖୁବ୍ ଭଲ ମଧ୍ୟ ଫଳୁଛି। ଆଚ୍ଛା ଭାଇ, କହିଲୁ ଏ ବିଲାତି ଚାଷ କରିବା ପୂର୍ବରୁ ତୁ ଜମି କେମିତି ପ୍ରସ୍ତୁତ କଲୁ? ଭାଇ ଶୁଣ, ପ୍ରଥମେ ଜମିକୁ ଭଲ ଭାବରେ ହଳ କରିବା, ଏବଂ ହଳ କଲା ସମୟରେ ଏକରକୁ 10 ଟନ୍ ଲେଖା ଗୋବର ଖତ ଦେବା, ତା ସହିତ 10 କେଜି ଯବକ୍ଷାର ଯାନ, 20 କେଜି ଫସ୍ଫରସ୍ ଏବଂ 8 କେଜି ପଟାସ୍ ଭଲ ଭାବରେ ଜମିରେ ଦେବା ଦରକାର, ଏବଂ ବୋରନ୍ 1 ପ୍ରତି 6 କିଲୋଗ୍ରାମ ମୂଳ ସାର ହିସାବରେ ଦେବା ଦରକାର। ଆପଣମାନଙ୍କ ପାଇଁ ପ୍ରଶ୍ନ, ବିଲାତି ବାଇଗଣ ଫସଲ ପାଇଁ ଜମି ପ୍ରସ୍ତୁତି କିପରି କରିବା? ଉତ୍ତର, ଜମିକୁ ଭଲ ଭାବରେ ହଳ କରି ଶେଷ ଓଡ଼ ହଳ ସମୟରେ 1 ପ୍ରତି 10 ଟନ୍ ଗୋବର ଖତ, 10 କେଜି ଯବକ୍ଷାର ଯାନ, 20 କେଜି ଫସ୍ଫରସ୍ ଏବଂ 8 କେଜି ପଟାସ୍ ଓ 6 କେଜି ବୋରନ୍ ସାର ପ୍ରୟୋଗ କରିବା ଆବଶ୍ୟକ। ଆଚ୍ଛା ଭାଇ, ତୁ ତ କହିଲୁ ସାର କଥା, ଆର ସାର ଗୁଡ଼ା ତ ଏଇଠି ମିଳିଯିବ, ହେଲେ ଏ ଯେଉଁ ବୋରନ କଥା କହିଲୁ, ସେ ବୋରନ ସାରଟା କେଉଁଠି ମିଳିବ? ଶୁଣ ଭାଇ, ସେଇଟା ବଜାରରେ ଆଗ୍ରମିନ୍ ବା ଆଲବର୍ଣ୍ଣାରେ ବିକ୍ରି ହେଉଛି। ଆଚ୍ଛା ଭାଇ, କହିଲୁ ଏ ବୋରନ ସାରଟା କେତେ ଦରରେ ମିଳୁଛି? ଭାଇ, ଏଇଟା ବଜାରରେ 0.5 କେଜିକୁ 150 ଟଙ୍କାରେ ମିଳେ। ଆଚ୍ଛା ମାନସ ଭାଇ, କହିଲୁ ୟା ପରେ ଆଉ କ'ଣ କରିବ? ଭାଇ, ତାପରେ ବାକି ଥିବା 40 କିଲୋ ଯବକ୍ଷାର ଯାନ ଏବଂ 32 କିଲୋ ପଟାସ୍ ସମାନ 2 ଭାଗ କରି ଚାରା ରହିବାର 15 ଦିନ ଏବଂ 30 ଦିନ ପରେ 2 ଥର ପକାଇବା ଦରକାର। ଆରେ ଭାଇ, ଏ ରାସାୟନ ସାର ଗୁଡ଼ାକ ଟିକେ କମ୍ କରିଦେଲେ ଚଳିବନି? ହଁ ଭାଇ, ହବ, କାହିଁକି ହବନି, ଆମେ 1 ଏକରକୁ 16 ଟନ୍ ଗୋବର ଖତ ଏବଂ ରାସାୟନିକ ସାର ସବୁ ଅଧା ଅଧା କରି ପକାଇଲେ ବହୁତ ବଢ଼ିଆ ଚାଷ ହେବ। ହଁ, ଆଉ ଗୋଟେ କଥା ମନେ ରଖ, ଏଇ ବିଲାତି ଚାଷରେ ଯବକ୍ଷାର ଯାନ ସାର କେବେ ବି ଅଧିକା ପ୍ରୟୋଗ କରିବନି। ଆଚ୍ଛା ଭାଇ, ଏଇ ଯବକ୍ଷାର ଯାନ ସାର ଗୁଡ଼ା ଅଧିକ ଦେଲେ କିଛି କ୍ଷତି ହେବ କି? ହଁ, ଯବକ୍ଷାର ଯାନ ସାର ଦେଲେ ଗଛ ଅଧିକ ଛନ୍ଛନ୍ ହୋଇ ବଢ଼ିଯାଏ, କିନ୍ତୁ ଫଳ କମ୍ ଦିଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ବିଲାତି ବାଇଗଣ ଫସଲରେ ଅଧିକ ଯବକ୍ଷାରଜାନ ସାର ପ୍ରୟୋଗ କଲେ କ'ଣ କ୍ଷତି ହୁଏ? ଉତ୍ତର, ଅତ୍ୟଧିକ ଯବକ୍ଷାରଜାନ ସାର ପ୍ରୟୋଗ କଲେ ବିଲାତି ବାଇଗଣ ଗଛ ଛଞ୍ଚନିଆ ହୋଇ ବଢ଼େ, କିନ୍ତୁ ଫଳ ଭଲ ହୁଏ ନାହିଁ। ଆଚ୍ଛା ଭାଇ, ଏ ଫୁଲ ହେଲା ବେଳକୁ କ'ଣ ଦେବା? ହଁ ଭାଇ ଶୁଣ, ବିଲାତି ଗଛରେ ଫୁଲ ଧରିବା ଆଗରୁ କିଳା କିମ୍ବା ଝାଟି ପତି ତାରରେ ବାନ୍ଧିଦେବା ଦରକାର, ଏମିତି କଲେ ବିଲାତି ଗୁଡ଼ା ଭୂଇଁରେ ଲାଗିବାର ସମ୍ଭାବନା କମ୍ ଥାଏ। ଆଚ୍ଛା ଭାଇ, କହିଲୁ ବିଲାତି ବାଇଗଣ ଚଣା ଆସିଲା ବେଳକୁ କ'ଣ କରିବା ଲାଗି ପଡ଼ିବ? ବିଲାତି ବାଇଗଣର ଫଳ ଚଣା ଆକୃତିର ହୋଇଗଲେ ବରାକ୍ସ 3-4 ଗ୍ରାମ 1 ଲିଟର ପାଣିରେ ଗୋଳେଇ 7 ଦିନ ବ୍ୟବଧାନରେ 4-5 ଥର ସ୍ପ୍ରେ କରିବା ନିହାତି ଜରୁରୀ।
ଆଚ୍ଛା ଭାଇ, ସେ ବରାକ୍ସ ସ୍ପ୍ରେ କଲେ କ'ଣ ହେବ? ହଁ ଭାଇ, ତୁ ଯେଉଁ କହୁଥିଲୁ ତୋ ବିଲାତି ଗୁଡ଼ା କଳା ପଡ଼ି ପଚିଯାଉଛି, ବରାକ୍ସ ସ୍ପ୍ରେ କଲେ ଫାଟିବନି କିମ୍ବା କଳା ପଡ଼ି ପଚିଯିବନି। ଆପଣମାନଙ୍କ ପାଇଁ ପ୍ରଶ୍ନ, ବିଲାତି ବାଇଗଣ ଫସଲରେ ବୋରାକ୍ସ କାହିଁକି ଛିଞ୍ଚନ କରିବା ଆବଶ୍ୟକ? ଉତ୍ତର, ବୋରାକ୍ସ ଛିଞ୍ଚନ କଲେ ବିଲାତି ବାଇଗଣ ଫାଟି କଳା ପଡ଼େ ନାହିଁ। ଆଚ୍ଛା ଭାଇ, ଏଇ ଯେଉଁ କହିଲୁ ବରାକ୍ସଟା, ସେଇଟା ବଜାରରେ କେତେ ପଇସାରେ ମିଳୁଛି? ହଁ ଭାଇ, କହୁଛି ଶୁଣ, ବରାକ୍ସଟା ବଜାରରେ 100 ଗ୍ରାମକୁ 36 ଟଙ୍କା ହିସାବରେ ମିଳୁଛି। ହଁ ଭାଇ, ତୋ ପାଖରୁ ଆଜି ମୁଁ ବହୁତ କଥା ଶିଖିଲି। ହଁ, ଏହିପରି ଢଙ୍ଗରେ ଆଜିଠୁ ମୁଁ ବିଲାତି ଚାଷ କରିବି। ତତେ ବହୁତ ବହୁତ ଧନ୍ୟବାଦ ଭାଇ, ତତେ ବହୁତ ବହୁତ ଧନ୍ୟବାଦ।